ବିଶ୍ୱକପ୍ରେ ପୁଣି ପାକିସ୍ତାନର ପରାଜୟ, ଆମେରିକାରେ ଲୋ ସ୍କୋରିଂ ମ୍ୟାଚ୍, ଚରମରେ ରୋମାଞ୍ଚ ଓ ଉତ୍ସାହ, କଷ୍ଟ ପିଚ୍ରେ କାଣ୍ଟେ କାଟକର, ବୁମ୍ ବୁମ୍ ବୁମେରାଙ୍କ ଆଗରେ ବେସାହାରା ପାକ୍। ନ୍ୟୁୟର୍କରେ କ୍ରିକେଟ୍ ନୂଆ ଥିଲା, କିନ୍ତୁ ପାରମ୍ପରିକ ଭାରତ ପାକିସ୍ତାନର ରୋମାଞ୍ଚ ସେମିତି ଥିଲା। ଷ୍ଟାଡିୟମ୍ ଭିତରେ ଆଉ ବାହାରେ, ଭାରତରେ ହଉ କି ବିଶ୍ୱର ଅନ୍ୟ ସ୍ଥାନରେ, ସବୁଠି ଏ ମ୍ୟାଚ୍ର ଥିଲା ଅପେକ୍ଷା। ପ୍ରଥମେ ବ୍ୟାଟିଂ କରି ମାତ୍ର 119 ରନ୍ କରିପାରିଥିଲା ଭାରତ, ପନ୍ତ ଓ ଅକ୍ସରଙ୍କ ବହୁମୂଲ୍ୟ ରନ୍ ଲଢ଼ିବାକୁ ଶକ୍ତି ଦେଇଥିଲା, ଆଉ ତାପରେ ବୋଲର କରିଥିଲେ କମାଲ। ସେ ମ୍ୟାଚ୍ଟା ଗୋଟେ ଭଲ ଉଚ୍ଚକୋଟୀର ହୋଇଥିଲା, ଉପଭୋଗ ହୋଇଥିଲା ମ୍ୟାଚ୍ଟା ଗୋଟେ, କାହିଁକିନା ଭାରତ 119 ଲେଟ୍ ହୋଇପାରେ, କିଏ ବିଶ୍ୱାସ କରିନଥିବେ ଯେ ଭାରତ ହାରିଯିବ, ଭାରତ ଜିତିଯିବ ବୋଲି ପ୍ରାୟ ସମସ୍ତେ। କିନ୍ତୁ ପାକିସ୍ତାନ ବୋଲିଂ ମଧ୍ୟ ଭଲ କରିଥିଲେ, ଆଉ ଆମର ବ୍ୟାଟିଂ ମଧ୍ୟ ଦେଖନ୍ତୁ, ସେ ଅନ୍ସର୍ଟେନ୍ ୱିକେଟ୍ରେ ତଥାପି ସମସ୍ତେ ଚେଷ୍ଟା କରିଛନ୍ତି ଭଲ ଖେଳିବା ପାଇଁ, ତେଣୁ ନିଶ୍ଚିନ୍ତ ରୂପେ ଆମେ ସେ ପିଚ୍ଟା ଗୋଟେ ବହୁତ ଭାଇଟାଲ ରହିଲା। ପ୍ରଥମ ତ ଟିକେ ହାର୍ଟବିଟ୍ ବଢ଼ିଯାଇଥିଲା, କାହିଁକିନା ଏତେ ଛୋଟ ସ୍କୋର, ଏତେ ଲୋ ଟୋଟାଲ ଡିଫେଣ୍ଡ କରିବା ଏଜ୍ ଅ ଟାସ୍କ। କିନ୍ତୁ ତାପରେ ଯେତେବେଳେ ଆମ ବୋଲର୍ସ ମାନେ ବୋଲିଂ କଲେ, ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ବ୍ରେକ୍ ଥ୍ରୁ ଆସିଲା, ତାପରେ ଟିକେ ଦମ୍ଭ ଧରିଲା କି ନାଇଁ ଆମେ ଜିତିପାରିବା। ଆଣ୍ଡ ସେ ଯେଉଁ ପ୍ରେଡିକ୍ଟୋମିଟର ଯେତେ ଧୀରେ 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 ବଢ଼ିଲା, ବୋଲେ ନାଇଁ ଜିତିବା, ତାପରେ ତ ମାନେ ମାହୋଲ ଅଲଗା ହେଇଗଲା ପୁରା। ଆଉ ଯଦି ପନ୍ତ 41-42 ରନ୍ ନ କରୁଛନ୍ତି ତାହେଲେ ଆମ ସ୍ଥିତି ଭୟଙ୍କର ହୋଇପଡ଼େ। ଯାହା ବି ହଉ, ଆମେ 119 ରନ୍ ଟାର୍ଗେଟ୍ରେ 20 ରନ୍ ଟାର୍ଗେଟ୍ ଆମେ ପାକିସ୍ତାନ ସାମ୍ନାରେ ରଖିଥିଲୁ, କିନ୍ତୁ ବୋଲିଂରେ ଯେଉଁ ଆମେ ନିୟନ୍ତ୍ରଣ ଜାହିର କଲୁ ବା ବୁମ୍ରାଙ୍କର ଯେଉଁ ଚମତ୍କାର ଯେଉଁ ବୋଲିଂ, 14 ରନ୍ରେ 3 ୱିକେଟ୍ ଯେଉଁ ନେଇ ସେ ଯେଉଁ ଘାତକ ସାବ୍ୟସ୍ତ ହେଲେ, ତାହିଁ ପାକିସ୍ତାନର ପରାଜୟ କାରଣ ସାଜିଲା। ସେପଟେ ପରାଜୟ ପରେ ଗ୍ରୁପ୍ ଏରେ ଭାରତ ଓ ଆମେରିକା 2 ମ୍ୟାଚ୍ରୁ ସମାନ 4 ପଏଣ୍ଟ ପାଇଛି। ପାକିସ୍ତାନ ପାଇଁ ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଇ କରିବା କଷ୍ଟକର ହେବ। ଅନ୍ୟ ଗ୍ରୁପ୍ରେ ସ୍କଟଲାଣ୍ଡ, ଆଫଗାନିସ୍ତାନ ଭଳି ଦଳ ବି ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଆମେରିକାରେ ମଧ୍ୟ ଚାନ୍ସ ଅଛି, ଭଲ ପରଫର୍ମାନ୍ସ କରୁଛି। କାନାଡ଼ା ଛୋଟ ଛୋଟ କଣ୍ଟ୍ରି ଭଲ ଖେଳୁଛନ୍ତି ଆପଣ ଦେଖନ୍ତୁ, ବାକି ଆୟରଲ୍ୟାଣ୍ଡସ୍ର କଥା ଦେଖିଲେ, ତେଣୁ ନିଶ୍ଚିନ୍ତ ରୂପେ ଛୋଟ କଣ୍ଟ୍ରି ଯାକ ବହୁତ ଭଲ। ଆଫଗାନିସ୍ତାନ ଦେଖନ୍ତୁ ଗୋଟେ ହାବକ କରିଛି, ଗୋଟେ କରିଛି, ଉଲଟଫେର ତ ହେଉଛି ବହୁତ। କିନ୍ତୁ ଯଦି ମୁଁ କମନ୍ ସେନ୍ସ ଦେଖିବି, ବି ଅଷ୍ଟ୍ରେଲିଆ ଯେମିତି ସବ୍ଲାଇମ୍ ଫର୍ମରେ ଅଛନ୍ତି, ସବୁ ଜିତି ଯାଉଛନ୍ତି ସେମାନେ, ତ ଅଷ୍ଟ୍ରେଲିଆକୁ ନିହାତି ରଖିବି। ଇଂଲଣ୍ଡ ଆଜ୍ ଡିଫେଣ୍ଡିଂ ଚାମ୍ପିଅନ୍, ବଟ୍ ଏଗେନ୍ ଆମେ ଦେଖିଛୁ ଡିଫେଣ୍ଡିଂ ଚାମ୍ପିଅନ୍ ସବୁବେଳେ ଫାର୍ଷ୍ଟ ରାଉଣ୍ଡରେ ବାହାରି ଯାଆନ୍ତି, ଏବେ ବି ଇଂଲଣ୍ଡର ଟିକେ ଅବସ୍ଥା ଖରାପ, ବଟ୍ ମୁଁ ଚାହିଁବି କି ସେ ଆସନ୍ତୁ ସେମିଫାଇନାଲ୍ରେ। ଅଫକୋର୍ସ ଇଣ୍ଡିଆ, ଆଣ୍ଡ ଗୋଟେ ଡାର୍କ ହର୍ସ ମୁଁ ଦେଖିବାକୁ ଚାହୁଁଛି, ଆଣ୍ଡ ମୋତେ ଲାଗୁଛି ବି କିଛି କରିକି ଏଥର ପଶିଯିବେ ସେମାନେ, ଆଫଗାନିସ୍ତାନ। ଯେତେବେଳେ ସୁପର 8 ବେଳକୁ ଖେଳଟା ଅଲଗା ପ୍ରକାର ଗୋଟେ ପରିବର୍ତ୍ତନ ଆସିବ, ଏବଂ ସେତେବେଳେ କଡ଼ା ଟକ୍କର ହେବ, ସେତିକି ପର୍ଯ୍ୟନ୍ତ ଯିବେ ଛୋଟ ଦଳ, ସେତିକି ପର୍ଯ୍ୟନ୍ତ ନିଜ ଅଭିଜ୍ଞତା ନେଇକି ଯିବେ ଗ୍ରୁପ୍ରୁ ସେତିକି ପର୍ଯ୍ୟନ୍ତ, କିନ୍ତୁ ସେଇଠୁ ଯେଉଁ ସୁପର 8ରୁ ଯେଉଁ ସୁପର ଆମେ 4 ବା ଆମେ ଯେଉଁ ସେମିଫାଇନାଲ୍ ଦେଖିବୁ, ସେଇଠି ପ୍ରକୃତର ଅଭିଜ୍ଞତାର ଲଢ଼େଇ ହେବ। ତେଣୁ ସେହି ଆଧାରରେ ଭାରତ ହୁଅନ୍ତୁ, ଦକ୍ଷିଣ ଆଫ୍ରିକା ହୁଅନ୍ତୁ, ଅଷ୍ଟ୍ରେଲିଆ ହୁଅନ୍ତୁ, ନ୍ୟୁଜିଲାଣ୍ଡ ହୁଅନ୍ତୁ, ଏମାନେ ପ୍ରମୁଖ ଦାବିଦାର ରହିଛନ୍ତି। ଇଂଲଣ୍ଡ ବି ମଧ୍ୟ ଦାବିଦାର ଅଛି, ସେଥିରୁ ବାଦ କରିହେବନି। କିଏ ଜିତିବ ବିଶ୍ୱକପ୍? ପାକିସ୍ତାନ ସହ ବିଜୟ ପରେ ଉତ୍ସାହିତ ଭାରତୀୟ କ୍ରୀଡ଼ାପ୍ରେମୀ, ସେପଟେ ଅପେକ୍ଷାକୃତ ଦୁର୍ବଳ ଦଳ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସମୀକ୍ଷକଙ୍କ ମତରେ ଏବେ ବି ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମତ ସାହୁଙ୍କ ସହ କମଳାକାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।